ହାଇ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ବି ଭଲ ଥିବେ, ଆଶା କରୁଛି ବହୁତ ଭଲ ଥିବେ, ସୁସ୍ଥ ବି ଥିବେ। ଆଉ ଆପଣମାନଙ୍କୁ ଲାଇଭ୍ ଭିଡ଼ିଓରେ ଦେଖେଇଥିଲି ଯେମିତି ଚୁନା ମାଛ ପତ୍ରପୋଡ଼ା ହେବ ବୋଲି ଆଉ କ'ଣ କ'ଣ କରିବି ବୋଲି କହିଥିଲି। ଆଉ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ କେମିତି ପତ୍ରପୋଡ଼ା କରିଥିଲି ଗ୍ୟାସ୍ରେ। ଗାଁରେ ତ ଚୁଲି ଅଛି, ଗାଁ ଚୁଲିରେ ବହୁତ ସୁନ୍ଦର ହୁଏ। ଗ୍ୟାସ୍ରେ ଯେହେତୁ କରିହୁଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଯେଉଁ ବଡ଼ ମାଛ ତାକୁ ସବୁ ଝୋଳ କରିଦେଲି, ଆଉ ଚୁନା ମାଛ ଯାହା ଥିଲା ଅଧେ କିଛି ଭାଜିଦେଲି, ଚିଙ୍ଗୁଡ଼ି ଭାଜିଦେଲି। ଆଉ ଏସବୁ ପତ୍ରପୋଡ଼ା କରିବା ପାଇଁ ସବୁ ସାମଗ୍ରୀ ରେଡ଼ି କରି ରଖିଛି। ଦେଖନ୍ତୁ, ଏଥିରେ ପିଆଜ ଆଉ କଞ୍ଚା ଲଙ୍କା, ସୋରିଷ, ଲୁଣ, ଲଙ୍କା, ହଳଦୀ, ଛୋଟ ଛୋଟ ଆଳୁ, ପିଆଜ ସାଇଁ ସବୁ ପକାଇକି ସେଥିରେ ମସଲା ଦେଇକି, ତେଲ ଦେଇକି, ଲୁଣ ସ୍ୱାଦ ଅନୁସାରେ ଦେଇକି ଭଲ ଭାବରେ ଗୋଳେଇ ଦେଲୁ। ମାନେ ମାଛକୁ ପକାଇକି ତା ଦେହରେ ଗୋଳେଇ ଦେବେ। ତାପରେ ମୁଁ ରଖିଥିଲି ଯେଉଁ କଦଳୀ ପତ୍ର, ତାକୁ ସେକି ଦେଇକି ରଖିଥିଲି ଚୁଲି, ମାନେ ଗ୍ୟାସ୍ରେ ସେକି ଦେଇଥିଲି। ତାପରେ ତା ଦେହରେ ତେଲ ଲଗେଇକି ସେକି ଦେଇଥିଲି ଭଲସେ। ତାପରେ ମୁଁ ଗୋଟେ କଢ଼ା ଗରମ କରିକି ତା ଦେହରେ ପତ୍ରଟିକୁ ଭଲସେ ସଜେଇ ଦେଲି। ସଜେଇ ଦେଇ ସାରିଲା ପରେ, ମାଛ ଭଲସେ ଗୋଳେଇ ସାରିଲା ପରେ ତା ଦେହରେ ଦେଇଦେଲି। ତାପରେ କିଛି ସମୟ, ଅଧଘଣ୍ଟା ଲାଗିବ। ଆପଣ ଚାହିଁଲେ ୟାକୁ ଭଲସେ ବାନ୍ଧି ଦେଇପାରିବେ, ସୂତାରେ ବାନ୍ଧି ଦେଇକି ବି ଏପଟ ସେପଟ କଲେ ବି ହେଇଯିବ। ଦେଖନ୍ତୁ, ଅଧଘଣ୍ଟେ ଢାଙ୍କିଦେଲି, ପୁରା ସିମ୍ କରି ଢାଙ୍କିଦେବେ। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର ପତ୍ରପୋଡ଼ାଟି। ଆଉ ଟେଷ୍ଟ ଯେମିତି, ତା ବାସ୍ନା ଯେମିତି, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗେ, ମୋତେ ବହୁତ ପସନ୍ଦ। ପୁରା ରେଡ଼ି ହେଇଗଲା। ରହୁଛି, ବାଏ।